ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡ଼ିଆ ପୁଅ ବାପି ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ମିନି ବ୍ଲଗ୍। ତ ସକାଳୁ ସକାଳୁ ଆମେ ବାହାରି ଆସିଥିଲୁ ବଡ଼ଚଣା, ଯାହାକି ମୋର ପୂର୍ବ କିଛି ବକେୟା ପଇସା ଥିଲା ଜଣେ ମଉସାଙ୍କ ଉପରେ। ତ ସିଏ ଆଜି ଦେବା ପାଇଁ ଫୋନ୍ କରିଥିଲେ। ତ ସକାଳୁ ସକାଳୁ ମୁଁ ମୋ ଗାଡ଼ି ପାର୍କିଂ କରି ମୁଁ ମୋ ସିଧା ବାହାରି ଯାଇଥିଲି ମଉସାଙ୍କ ଦୋକାନକୁ ବଡ଼ଚଣାରେ, ଯେଉଁଟାକି ବଡ଼ଚଣା ତାଙ୍କ ଦୋକାନ। ମୁଁ ତାଙ୍କ ଦୋକାନରେ ଯାଇ ପହଞ୍ଚିକି ଦେଖିଲା ବେଳକୁ ମଉସା ଗୋଡ଼ ଉପରକୁ ମୁଣ୍ଡ ତଳକୁ କରି ଶୋଇଛନ୍ତି। ମୁଁ ପଚାରି ବୁଝିଲି କି ମଉସା, କ'ଣ ପାଇଁ ଗୋଡ଼ ଉପରକୁ ମୁଣ୍ଡ ତଳକୁ କରି ଶୋଇଛ 3ଟାରେ? ତ ମଉସା ତାଙ୍କ ବେପାର ଅବସ୍ଥାରେ କହିଲେ, ପୁଅ, ବେପାର ଭାରି ମାନ୍ଦା ଆଉ କାଉ କୋଇଲି ଉଡ଼ୁଛନ୍ତି ଏଇନା ବେପାରରେ। ତ ବେପାର ଏଇନା ନାହିଁ, ସେଥିପାଇଁ ଗୋଡ଼ ଉପରକୁ ମୁଣ୍ଡ ତଳକୁ କରି ଶୋଇଛି। ତାଙ୍କ ଏ ଥଟ୍ଟା ମଜା କଥା ଶୁଣିକି ମୋତେ ବି ବହୁତ ହସ ଲାଗିଥିଲା। ତ କିଛି ସମୟ କଥାବାର୍ତ୍ତା ପରେ, ସେ ମୋତେ ଟାଉଲି କରନ୍ତି ସବୁବେଳେ, ଏ ବାହା ହେଇଯା, ତୋ ପାଇଁ ମୁଁ ଝିଅ ଦେଖିଦେବି। କିଛି ସମୟ ଥଟ୍ଟା ମଜା ପରେ ଫାଇନାଲି ସେ ଉଠିଥିଲେ। ତ ଉଠିକି ମୁଁ ତାଙ୍କୁ କହିଥିଲି, ଜଲ୍ଦି ଜଲ୍ଦି ପଇସା ଦେଲେ ମୁଁ ମୋର କିଛି କାମ ଅଛି, ମୁଁ ଯିବି। ତ ମଉସା ବି ଡେରି କରି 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 କରି, ଜାଣିଶୁଣି ଡେରି କରି କରି ଲାଷ୍ଟକୁ ପଇସା ବାହାର କରି ଗଣିଲେ। ପଇସା ବାହାର କରି ନ ଦେଖିକି ଗଣିକି ସେ ପଇସା ଥୋଇ ଦେଇଥିଲେ ତାଙ୍କ ଖଟ ଉପରେ, ମଉସାଙ୍କ ଖଟ ଉପରେ ଥୋଇ ଦେଇଥିଲେ। ମୁଁ ବି ତାଙ୍କ ଉପରେ ବିଶ୍ୱାସ ଜତେଇକି ମୁଁ ବି ଡାଇରେକ୍ଟ ପଇସା ଧରିକି, ମୁଁ ବି ନ ଗଣିକି, ଯେଉଁ କୁହନ୍ତି କଥାରେ ଅଛି, ପଇସା ନ ଗଣି ପାଣି ପିଇବ ଛାଣି, ମୁଁ କିନ୍ତୁ ପଇସା ଗଣିକି ନ ନେଇକି ସିଧା ବାହାରିଗଲି ମୋ ଗାଡ଼ି ପାଖକୁ। ତ ଗାଡ଼ି ପାଖକୁ ଆସିଲା ବେଳକୁ ଭାଇଙ୍କର ଗୋଟେ ନୂଆ ଦୋକାନ ଦେଖି ମୁଁ ଟିକେ ରହିଗଲି। ଭାବିଲି ଗୋଟେ ସାର୍ଟ ନେଇଯିବି। ବହୁତ ସାରା କଲେକ୍ସନ୍ ତାଙ୍କ ଦୋକାନ ଅଛି, ଯାହାକି ବ୍ରାହ୍ମଣୀ ଦେବୀ, ବଡ଼ଚଣା ମେଡ଼ିକାଲ ରୋଡ଼ ବାଁ ପଟେ ପଡ଼ିବ। ତ ମୁଁ ଆସିକି ପହଞ୍ଚିଗଲି ତାଙ୍କ ଦୋକାନରେ। ତ ସାର୍ଟ, ବହୁତ ସାରା ସାର୍ଟ ଦେଖି ଦେଖି ମୋର ଫାଇନାଲି ଗୋଟିଏ ସାର୍ଟ ପସନ୍ଦ ଆସିଥିଲା, ଯେଉଁଟାକି ଏଇଟା। ଏଇ ସାର୍ଟଟାକୁ ଭାଇଙ୍କୁ କହିଲି ଫଟାଫଟ ପ୍ୟାକିଂ କରିଦେବାକୁ। ତ ଭାଇ ବି ଡେରି ନକରି ଭାଇ ଫଟାଫଟ ପ୍ୟାକିଂ କରିଦେଇଥିଲେ ସାର୍ଟଟିକୁ। ତ ସାର୍ଟଟା ଏଇ ତାଙ୍କ ଦୋକାନ ନାଁଟା ହେଲା ବ୍ରାହ୍ମଣୀ ଦେବୀ ବସ୍ତ୍ରାଳୟ, ମେଡ଼ିକାଲ ରୋଡ଼ ବାଁ ପଟେ ପଡ଼ିବ। ଆପଣ ବି ଆସନ୍ତୁ, ବହୁତ ସାରା କଲେକ୍ସନ୍, ଚିପ୍ ପ୍ରାଇସ୍ରେ ଦିଅନ୍ତି ଭାଇ ଆମର। ତ ଆପଣ ବି ଆସି ଭିଜିଟ୍ କରନ୍ତୁ।